आज्ञा आप परिचय देते इन्स्ट्रक्टर बालिका कथा तालीम केन्द्र। अच्छा समय गोटाए 1:30 बाजिला आप बर्तमान ऑफिस आम एक रु 2टा खाइबा छुट्टी पिलांकर। अच्छा यहाँ गवर्नमेंट रूल से अर्डर पूरा आम खाए मुफ्त कम ये चलती लिखाई गवर्नमेंट ऑफ ओडिशा এটা গভর্নমেন্ট অফ ওড়িশা। আচ্ছা আপনার যেতବେଳେ মন মুতাবক যেতବେଳେ সেতବେଳେ খোলিবে অফিসটা ନାଇଁ ଅର୍ଡର ଏଇଟା ମୋର କଣ୍ଟ୍ରୋଲ ଏଇଟା ମୋ ଅଫିସଟା ଏ 5 ଜଣଙ୍କର ଅଲଗା କାମ ନାହିଁ ମୋ କାମଟା ହେଉଛି ଇନଷ୍ଟ୍ରକ୍ଟର କାମ ମୋ ଟାଇମ୍ କରିବେ ଆପଣ କ'ଣ ଅଛି। আচ্ছা 10টা বেলার আমি আসি 10ଟାରେ ଅଛନ୍ତି ସେ ହେଉଛି ୱାଚମ୍ୟାନ୍ କାମ ଅନ୍ୟମାନଙ୍କର କାମ। আচ্ছা ଆପଣ ଯେତେବେଳେ ପାଇବେ ସେତେବେଳେ ଆସି ଖୋଲିବେ ଯେତେବେଳେ ତା ନାହିଁ 10ରୁ ଏ ଖୋଲା ହେବ 1ରେ ବନ୍ଦ ହେବ। ଆମେ ଆଜ୍ଞା 12ଟା ପାଖରୁ ଆସି ଛିଡ଼ା ହେଇଛୁ। କୋଉଠୁ 12ଟା ପାଖରୁ 12ଟାରୁ ଖାଲି କଥା କାମ କରୁଛନ୍ତି। ମୁଁ ଗୋଟେ ବେଳକୁ ଗଲି ଖାଇବାକୁ ଖାଇପାରିଲି ପଳେଇକି ଆସିଲି। ସେ ଯୋଉ ବାବୁ ଅଛନ୍ତି ଜାହିରି ବାବୁ ତାଙ୍କୁ ପଚାରନ୍ତୁ ଆପଣ ଘର ସାମ୍ନାରେ କୁଆଡ଼େ ଆସିଛ ପଦେ କହ ଯା କୁଆଡ଼େ ଆସିବୁ ପଦେ କହିବୁ ଆମେ ପଳେଇବୁ ଆମ ଧମକ ଆପଣ ଦଉଛନ୍ତି। ମୁଁ କ'ଣ ଧମକୁଛି ଆପଣ ଧମକୁଛନ୍ତି ଏଗୁଡ଼ା ସବୁ କ'ଣ ଧରିବି କ'ଣ କି ମଣିଷ ପ୍ରକୃତ କର। ଏଇଟା ହେଉଛି କଥା ତାଲିମ କେନ୍ଦ୍ରଟି କଥା ତାଲିମ କେନ୍ଦ୍ର ପିଲାମାନେ ଟ୍ରେନିଂ ନେବେ ଇନଷ୍ଟ୍ରକ୍ଟର ଅଲଗା ଟେକ୍ନିକାଲ ଆସିଷ୍ଟାଣ୍ଟ ଅଲଗା ଇଏ ଚାର୍ଜ ହେଉଛି ଅଲଗା ସେଣ୍ଟର ଚାର୍ଜ ଅଲଗା 3 ଜଣ। ନାଇଁ ଆପଣ ଗଭର୍ଣ୍ଣମେଣ୍ଟ ସରକାରୀ କାର୍ଯ୍ୟାଳୟଟା ଆପଣ ତାଲା ପକେଇ ପଳେଇବେ ଆପଣ ନିୟମ ଆମର ତାଲା ପକେଇବାକୁ ସେଇଟା ଅଲଗା ସେଇଟା ତାଲା ପଡ଼ିବ ସେ ଗେଟ୍ଟା ହେଉଛି ୱାଚମ୍ୟାନ୍ ଏଇଟା ହେଉଛି ମୋର। ଆପଣ ଏଇ ଅଫିସଟା ତାଲା ପକେଇ ପଳେଇବେ ମୋ ଅଫିସ ନୁହଁ ଏଇଟା ହେଉଛି ପିଲାମାନଙ୍କର ମାନେ ସେଣ୍ଟର ବୁଝିଲେ ନାଇଁ। ମୋର ସ୍ୱତନ୍ତ୍ର ଗୋଟେ ଅଫିସ ତା ଭିତରେ ଏଇ ଲକ୍ଟା ମୋର ଏଇ ଲକ୍ଟା ମୁଁ ପକେଇବି ଯିବେ ପଦାକୁ ଆପଣ ସବୁ ଲକ୍ କରିକି ଯାଆନ୍ତି। ଏଇଟା ମୋର ଲକ୍ ଆଉ ମୋ ଘର ଏଇଟା ଆଉ ସରକାରୀ ଘରଟା ହେଉଛି ଆପଣଙ୍କ ଘର ସରକାରୀ ଘରଟା ସରକାରୀ ସେପଟେ ଏଇଟା ହେଉଛି ଆପଣଙ୍କ ଘର ମୋର ଏଇଟା ପର୍ସନାଲ ଏଇଟା ମାନେ ପର୍ସନାଲ ହୋମ୍ ଏଇଟା ଆପଣ ଏଇଟା ଅଫିସ ମୋ ଅଫିସ ଏଇଟା ଅଫିସ ମାନେ ତାଙ୍କ ଘର ଆଉ ଆଚ୍ଛା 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 ହଉ ହଉ ଯାଇ ହଉ ଆପଣଙ୍କ ଘର ଆପଣ ଯେମିତି ଯେତେବେଳେ ଏ ତାଲା ଖୋଲି ପଶିବେ ଆପଣ ଆସିକି କ'ଣ କରୁଛନ୍ତି ନାଇଁ ମିଡ଼ିଆ ସତ କ'ଣ କରୁଛନ୍ତି କେତେ ଇନ୍ସୁରାନ୍ସ କାମ କରୁଛନ୍ତି ଟ୍ରେନିଂ ସେଣ୍ଟର ଉପରେ ଏଇଟା ମାନୁଛନ୍ତି ଏଇଟା ଜିଲ୍ଲାର ଟ୍ରେନିଂ ସେଣ୍ଟର 18ରୁ ଉର୍ଦ୍ଧ୍ୱ କେତେ ଥର ଲେଖା ମାନେ ଆସିକି ଇଏ କଲେଣି ମାନେ ହାରାସମେଣ୍ଟ କରୁଛନ୍ତି କାହିଁକି କ'ଣ ପାଇଁ ତମେ ତ ମିଡ଼ିଆ ଲୋକ ଯାଇ ଜିଏମ୍କୁ କହିବ କି ଡିରେକ୍ଟର କହିବ ଇଏ ଫିଲ୍ଡରେ କିଛି ନାହିଁ ତମର କ'ଣ ଅଛି କି ଫିଲ୍ଡରେ ନା ନା ମାନେ ଆପଣଙ୍କଠୁ ଆମେ ବିଦ୍ୟାବୁଦ୍ଧି ନେବୁ ତମେ ନହେଇକି ଜିଏମ୍କୁ ଦେବ ଜିଏମ୍ ନେଇକି ଡିରେକ୍ଟକୁ ଦେବ ଡିରେକ୍ଟ ଦେଇ ପୋଲିସ ଦେବ ତମକୁ ମୋତେ ପୋଲିସ ଆମକୁ ପୋଲିସ ଦିଅ ବାଧ୍ୟ ସେ କାହିଁକି ତମେ ଯାଇଥିଲ ବୋଲି ଆଉ ଏଗୁଡ଼ା ସବୁ କ'ଣ ଛୋଟ ରହିଛି କି। ଆଚ୍ଛା ଆଉ ତମେ ମନ ଇଚ୍ଛା ରାଜା যে ଯୋଉ କଥା ତାଲିମ କେନ୍ଦ୍ରଟା ଆପଣ ସରପଞ୍ଚ ଆପଣ ଯେହେତୁ ଏ ପଞ୍ଚାୟତର ସରପଞ୍ଚ ଆପଣ ଖୋଲେ ଖୋଲେନି। ମୋ ନାଁ ଜାହିର ଖାନ। ଆଚ୍ଛା ଆମେ ବର୍ତ୍ତମାନ ଆସି ଦେଖୁଛୁ ଏ ଯୋଉଟା ଅଛି ଓଡ଼ିଶା ସରକାର କଥା ତାଲିମ କେନ୍ଦ୍ର ଯୋଉଟା ବାଲିକୁଦାରେ ଅଛି ଏଇଟା ପ୍ରାୟ କ'ଣ ଅଛି ଅଫିସଟା ଆମେ ଆସିଲା ବେଳକୁ 10ଟା ବେଳଠାରୁ ବନ୍ଦ ହେଇଛି ଏ ବିଷୟରେ କ'ଣ ରହିବ ମତ। ପ୍ରାୟ ଏଇ ଅଫିସ ଖୋଲେନି ଏଇ ଜଣେ ସିକ୍ୟୁରିଟି ଅଛନ୍ତି ରାତିରେ ଆସନ୍ତି କେବଳ ଶୁଅନ୍ତି ତା ବ୍ୟତୀତ ଏଇ ଅଫିସ ଖୋଲେନି। ମାସେ 2 ମାସରେ ଥରେ ଯଦି ଫଙ୍କସନ୍ ହେଲା 2-4ଟା ଝିଅ ପିଲା ଆସନ୍ତି ତାପରେ ପଳେଇ ଯାଆନ୍ତି ଯେ ତ ଖୋଲେନି। ମୁଁ ତ 2 ବର୍ଷ ଅନୁଷ୍ଠାନ କଲିଣି ଦେଖୁନି ଖୋଲେନି ନା। ଆଚ୍ଛା କିଏ ଆଙ୍କର ଉପର ଅଫିସର କିଏ ଆସନ୍ତି ଏଠି? ହଁ ମଝିରେ ମାସେ 15 ଦିନ ଆସନ୍ତି 2 ମାସ 3 ମାସରେ ଥରେ ଆସନ୍ତି ଦିନେ ଓଳିଆ ପାଇଁ ଆସନ୍ତି ଚାଲିଯାଆନ୍ତି। କିନ୍ତୁ ନ୍ୟାଚୁରାଲି ପ୍ରାୟ ସମୟ ବନ୍ଦ ପ୍ରାୟ ବନ୍ଦ ଏଠି ଖୋଲେନି ନା କାମ ହୁଏନି କାହିଁ ମୁଁ ଏଠି କାମ ହବା ଦେଖିନି 2 ବର୍ଷ।